ତା ଝିଅ ବାହାଘର ତ ଭଲ ରେଟ୍ରେ ହେବ ଏଇ ସେଇ ଯେଉଁ ପାଖ ସବୁ ଜମି ନୁହଁ 7 ଲକ୍ଷ 8 ଲକ୍ଷ ସବୁ ଏମିତି ମୁଁ ବା ଏବେ ମୁଁ ଏ ମାନେ 2 ଗୁଣ୍ଠୁ ରଖିଲି ହେଲା 12 ଲକ୍ଷ ଟଙ୍କା ଦେଇକି ରଖିଲି 2 ଗୁଣ୍ଠୁ ମୁଁ ଏବେ 2 ଗୁଣ୍ଠୁ ରଖିଛି ଏଇ ବୋଧେ 6 ମାସ ଖଣ୍ଡେ ହେବ ଡିଡ଼ି ହେଲା 12 ଲକ୍ଷ ଟଙ୍କା ପଇଲା ବା ଏଇଟା ଆମ ଇଟା ମୂଲ୍ୟ ଯାଇ ଭଲ ଜମିଟା ସିଏ ହଁ ନାଇଁ ହରିଜନ କମ ହରିଜନ କମ ହେବ ହେଲା ହଉ ହଉ।